ପିଆଜ ଆଉ ଲଙ୍କା କାଟିକି ରଖିଦେଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ କ'ଣ ତିଆରି କରିଛି, ଲାଷ୍ଟ ଯାଏଁ ଯଦି ଦେଖିବେ ଆପଣ ହେଲେ ଜାଣିପାରିବେ। ତାପରେ ମୁଁ ଟମାଟୋ 2ଟା କାଟିକି ରଖିଦେଇଛି। ତାପରେ ଅଦା ରସୁଣ ପେଷ୍ଟ କରିକି ସବୁ ରଖିଦେଲି। ତାପରେ ମାଂସ ବି ଧୋଇକି ରଖିଦେଇଛି। ତାପରେ ଆଳୁ ବି ଟିକେ ରଖିଦେଇଛି ସବୁ। ତାପରେ ପାଣି ଟିକେ ପକେଇକି, ଲୁଣ ଲଙ୍କା ପକେଇକି ସବୁ ରଖିଦେଇଛି। ତାପରେ ମୋ ଝିଅ କହୁଛି କେତେବେଳେ ଖାଇବା। ତାର ମାଂସ ବହୁତ ପସନ୍ଦ, ସେଥିପାଇଁ ସେ ତାର କହୁଛି କେତେବେଳେ ମୁଁ ଖାଇବି। ମୋତେ ବି ବହୁତ ପସନ୍ଦ ଲାଗେ। ତାପରେ ମୁଁ ନିଆଁ ଲଗେଇକି ପୁରା କଡ଼େଇ ବସେଇଦେଲି। କଡ଼େଇ ବସେଇ ଦେଲା ପରେ, ଟିକେ ସମୟ ହେଲା ପରେ, କଡ଼େଇ ଗରମ ହେଲା ପରେ ମୁଁ ସେଠି ତେଲ ପକେଇଦେଲି। ରିଫାଇନ୍ ତେଲ ପକେଇ ଦେଇଛି। ତାପରେ ତେଲ ଟିକେ ଗରମ ହେଲା ପରେ ସେଠି ମୁଁ ପକେଇବି କାଟିକି ରଖିଛି ଯେଉଁ କଞ୍ଚା ଲଙ୍କା, ତାକୁ ମୁଁ ପକେଇଦେଲି। ପକେଇଦେଲା ପରେ ଟିକେ ସମୟ ହେଲା ପରେ ସେଠି ପକେଇଦେବି ପିଆଜ, ଯେଉଁଟା କାଟିକି ରଖିଛି। ପିଆଜ ପକେଇ ଦେଇକି ମୁଁ ପୁରା ଭଲ ଭାବରେ ସେଟାକୁ ଘାଣ୍ଟି ଦେବି, ପୁରା ଯେମିତିକି ପୁରା ଗୋଲ୍ଡେନ୍ କଲର୍ ହେଲା ଭଳିଆ କରିଦେବି। ତାପରେ ଦେଖନ୍ତୁ, ଟିକେ ଟିକେ ହେଇ ସାରିଲାଣି। ତାପରେ ମୁଁ ଛେଚିକି ରଖିଥିଲି ପୁରା ଶୁଖିଲା ଲଙ୍କା, ପୁରା ଟିକେ ପକେଇଦେଲି। ପକେଇ ଦେଇକି ଆଉ ଥରେ ପୁଣି ଥରେ ପୁରା ସେଟାକୁ ଟିକେ ଘାଣ୍ଟି ଦେବି। ଘାଣ୍ଟି ଦେଲି। ଘାଣ୍ଟି ଦେଲା ପରେ ତାପରେ ଯେଉଁଟା ରଖିଥିଲି ମସଲା ପେଷ୍ଟ କରିକି, ପୁରା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଅଦା ରସୁଣ ପେଷ୍ଟ, ସେଇଟା ପକେଇଦେଲି। ତାପରେ ଗିନାର ଟିକେ ଆଉ ଟିକେ ରହିଗଲା, ସେଥିପାଇଁ ମୁଁ ସେଟାକୁ ଆଉ ଥରେ ପାଣି ଟିକେ ପକେଇକି ଆଉ ଥରେ ପକେଇଦେଲି। ତାପରେ ସେଇଟା ପୁଣି ଭଲ ଭାବରେ ଘାଣ୍ଟି ଦେଇକି, ପୁରା ଯେମିତିକି ପୁରା ଉପରେ ତେଲ ବାହାରି ପଡ଼ିଲା ଭଳିଆ, ଭଲ ଭାବରେ ପୁରା କଡ଼େଇରେ ଆଉ କିଛି ଲାଗିବନି, ପୁରା ଭଲ କି ତାକୁ ଘାଣ୍ଟି ଦେବି। ଘାଣ୍ଟି ଦେଲା ପରେ ଦେଖନ୍ତୁ, ମୁଁ ଆଳୁ କାଟିକି ରଖିଛି, ତାକୁ ମୁଁ ଏବେ ସେଠି ପୁରା, ଦେଖନ୍ତୁ, ପୁରା ଭଲରେ ଘାଣ୍ଟି ହେଇଗଲାଣି। ସେଠି ଏବେ ମୁଁ ଆଳୁ ପକେଇଦେବି। ଆଳୁ ପକେଇ ଦେଇକି ପୁରା ତାକୁ ଟିକେ ଆଉ ଟିକେ ଭଲ ଭାବରେ ଘାଣ୍ଟି ଦେବି। ଘାଣ୍ଟି ଦେଲା ପରେ ଆଳୁ ଆଉ ମସଲା ସବୁ ପୁରା ସବୁ ମିଶି ମିଳେଇ ଯିବ ସେଠି ସବୁ ହେଇକି। ତାପରେ ଟିକେ ସ୍ୱାଦ ଅନୁସାରେ ଟିକେ, ମାନେ ଜଷ୍ଟ ଟିକେ ଭଳିଆ ଲୁଣ ଟିକେ ପକେଇଦେବି। ମୁଁ ଆଉ ଚାମଚରେ ବ୍ୟବହାର କରୁନି, ମୁଁ ଟିକେ ହାତରେ ପକେଇ, ହାତରେ ପକେଇଲେ ମୁଁ ଜାଣିପାରେ କେତେ କ'ଣ ପକେଇଲି ବୋଲି। ହାତରେ ପକେଇଦେଲି। ତାପରେ ଆଉ ଥରେ ତାକୁ ଘୋଡ଼େଇ ଦେଇକି ଆଉ ଥରେ 2-3 ମିନିଟ୍ ପାଇଁ ପୁରା ତାକୁ ଘାଣ୍ଟି ଦେଇକି ଘୋଡ଼େଇ ଦେଲି। ତାପରେ ଟିକେ କାଢ଼ିକି, ତାପରେ ମାଂସ ଧୋଇକି ରଖିଥିଲି, ସେ ମାଂସକୁ ପକେଇଦେଲି। ତାପରେ ସେଇଟାକୁ ପୁଣି ଆଉ ଥରେ ଭଲ ଭାବରେ ପୁରା ଘାଣ୍ଟି ଦେବା ଭଲସେ। ଦେଖନ୍ତୁ ମୁଁ କେମିତି ଘାଣ୍ଟୁଛି। ଆପଣମାନେ କେମିତି ରୋଷେଇ କରୁଥିବେ, ସେଟା ମୋତେ ବି କମେଣ୍ଟ କରିକି କହିବେ। ମୋ ରୋଷେଇ କରିବା କେମିତି ଲାଗିଲା, ଆପଣମାନେ ବି ମୋତେ ଜଣାଇବେ। ଦେଖନ୍ତୁ, ମୁଁ ଭଲ ଭାବରେ ପୁରା ତାଙ୍କୁ ଘାଣ୍ଟି ଦେଉଛି, ଯେମିତିକି ପୁରା ମାଂସ ଭିତରେ ସବୁ ପଶିକି ଭଲ ଭଲରେ ସିଝିଯିବ ସେଇଟା। ତାପରେ ଟିକେ ସମୟ ଗୋଳେଇ ଦେଇକି କ'ଣ ହେଲା ପରେ ଟମାଟୋ ଟିକେ ପକାଇଦେଲି। ଟମାଟୋ ପକାଇ ଦେଇକି ଆଉ ଥରେ ସେଇଟା ଘାଣ୍ଟି ଦେଇକି, ତାପରେ ସ୍ୱାଦ ଅନୁସାରେ ଯେତିକି ଟିକେ ତ ପକାଇଥିଲି ଲୁଣ, ତାପରେ ଆଉ ଟିକେ ପକାଇଦେଲି ଲୁଣ, ଭଲ ଭଲରେ ସିଝିଯାଉ, ସିଝିଯିବ ବୋଲି। ଦେଖନ୍ତୁ, ହେଇଗଲାଣି ଏବେ। ତାପରେ ଟିକେ ମସଲା ଟିକେ ପକାଇଦେଲି, ଚିକେନ୍ ମସଲା। ତାପରେ ଗୋଢ଼େଇ ଦେଲି। ଦେଖନ୍ତୁ, ଏବେ କାଢ଼ିକି ଦେଖିବା, ପୁରା ଚିକେନ୍ ହେଇକି ରେଡ଼ି ହେଇଗଲାଣି। ଦେଖନ୍ତୁ, ଆଉ କିଏ ଯଦି ଖାଇବେ ବୋଲେ ଆସନ୍ତୁ, ଆମେ ମିଶିକି ଖାଇବା। ଯଦି ଆପଣମାନଙ୍କୁ ଯଦି ଭଲ ଲାଗିଥିବ ହେଲେ ମୋତେ ସେୟାର କରିବେ ବା କମେଣ୍ଟ ବି ଜଣାଇବେ। ମୋ ଷ୍ଟାଇଲରେ ଚିକେନ୍ ରାନ୍ଧିବା ମୁଁ ଆପଣମାନଙ୍କୁ ଜଣାଇଦେଲି। ଯଦି ଭୁଲ ହେଇଥିବ ହେଲେ ମୋତେ କ୍ଷମା କରିଦେବେ। ତାପରେ ମୁଁ ଦେଖିଲି ଭଲ ହେଇଛି କି ନାହିଁ ବୋଲିକି, ପୁରା ଖାଇବା ପାଇଁ ପୁରା ଚିକେନର ଗୋଡ଼ ଟିକେ ଆଣିଲି, ଉଷୁନା ଭାତ, ତାପରେ ମୁଁ ଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆପଣମାନଙ୍କୁ ବି ବହୁତ ଭଲ ଲାଗିବ।